ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ବର୍ଷ ତଳେ ଆହ୍ୱାନ କ୍ରମେ ଇଏ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଇଏ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସମଗ୍ର ଦେଶବାସୀ ସାଦରେ ଇଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି। 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ସହର ବଜାର ହାଟ ବଜାର ସବୁ ଜାଗାରେ ପାଳନ କରାଯାଉଛି। ଇଏ କୌଣସି ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଇଏ ସମସ୍ତଙ୍କର କାର୍ଯ୍ୟକ୍ରମ, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ମୁଁ ଆଶା କରୁଛି ଇଏ କଥାକୁ ଯେତେ ଅଧିକା ଆମେ ତିରଙ୍ଗା ଯାତ୍ରା କରିବା ତା ମାଧ୍ୟମରେ ରାଷ୍ଟ୍ରବାଦର ଉଗ୍ର ରାଷ୍ଟ୍ରବାଦର ପରିଚୟ ଦେବା, ନେସନ୍ ଫାଷ୍ଟର ଯେଉଁ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ତାହା ପ୍ରତିଫଳିତ ହେବ। ଦେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା, ତେଣୁ ସେ ଦୃଷ୍ଟିରୁ ଏ ଯାତ୍ରା ସଫଳତା କାମନା କରୁଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ନେତୃତ୍ୱରେ ଏଠି ଯେଉଁ ପୁରୁଣା ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ହେଲେ, ମୁଁ ତାଙ୍କୁ ଭୁବନେଶ୍ୱରବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।